ବୈଷ୍ଣବ ପାଣିଙ୍କ ନାଟକରେ ସାମାଜିକ ଜୀବନର ନିଛକ ଚିତ୍ର ପ୍ରତିଫଳିତ। ସାଧାରଣ ଜନଜୀବନର ବାସ୍ତବ ଚିତ୍ରକୁ ନାଟକ ମାଧ୍ୟମରେ ରୂପାୟିତ କରିବାରେ ଗଣକବି ଥିଲେ ବେଶ୍ ଧୁରୀଣ। କେବଳ ମନୋରଞ୍ଜନ ପାଇଁ ନାଟକ ସୃଷ୍ଟି କରିବା ବୈଷ୍ଣବ ପାଣିଙ୍କ ଅଭିପ୍ରାୟ ନଥିଲା। ଗୀତିନାଟ୍ୟ ମାଧ୍ୟମରେ ଏକ ବିରାଟ ଜନଜାଗରଣ ଗଢ଼ି ତୋଳିବାରେ ବୈଷ୍ଣବ ପାଣି ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ସାରସ୍ୱତ ସ୍ରଷ୍ଟା। ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଗଣକବିଙ୍କ ଜୟନ୍ତୀ ଉତ୍ସବ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ, ଗୋପାଳପୁର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ରାଜ୍ୟର ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଷ୍ଣବ ପାଣିଙ୍କ ଭଳି କ୍ରାନ୍ତିକାରୀ ସାରସ୍ୱତ ସାଧକ ବିଶ୍ୱରେ ବିରଳ ବୋଲି କହିଥିଲେ। ମା ମାଟି ଏବଂ ମାନବିକତାର ଜୟଗାନ କରିବାରେ ବୈଷ୍ଣବ ପାଣିଙ୍କ ଅବିସ୍ମରଣୀୟ ଅବଦାନ ତାଙ୍କୁ ଗଣକବିର ମର୍ଯ୍ୟାଦା ଦେଇଛି ବୋଲି ଉତ୍ସବର ବିଶିଷ୍ଟ ଅତିଥି ବିଧାୟକ ଶାରଦା ପ୍ରଧାନ କହିଥିଲେ। ସାହିତ୍ୟିକ ଡକ୍ଟର ସଂଗ୍ରାମ ସାମନ୍ତରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣକବିଙ୍କ ସାହିତ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ଗଣସାହିତ୍ୟ ବୋଲି ଆହ୍ୱାନ ଦେଇଥିଲେ। ଶିକ୍ଷାବିତ୍ ବିଶ୍ୱଭୂଷଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ଉତ୍ସବରେ କବି ଭକ୍ତଚରଣ ସାହୁ, ସାହିତ୍ୟିକ ଅଖିଳେଶ ମହାନ୍ତି, ଅଧ୍ୟାପକ ଡକ୍ଟର ଅଶୋକ ରାଉତ ପ୍ରମୁଖ ପାଣି ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚାରି ଜଣଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। କଳିଙ୍ଗ ଯୁବ ପରିଷଦ ହଂସଦିଆ ପକ୍ଷରୁ ଗୀତିନାଟ୍ୟ ଧର୍ମ ବିଶ୍ୱାମିତ୍ର ଗଳି, କ୍ଷେତ୍ରପାଳିନୀ ପାଠାଗାର ମାଳିହତା ପକ୍ଷରୁ ଗୀତିନାଟ୍ୟ ଲକ୍ଷ୍ମୀ ପୂଜା ଏବଂ ହନୁମାନ ଜୀଉ ନାଟ୍ୟ ସଂସଦ ମୂଳବସନ୍ତ ପକ୍ଷରୁ ଗୀତିନାଟ୍ୟ ମହିରାବଣ ବଧ ମଞ୍ଚସ୍ଥ ହୋଇଥିଲା। ଏହି ଉତ୍ସବରେ ବହୁ ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ ତଥା ଯାତ୍ରାପ୍ରେମୀ ସାଧାରଣ ଜନତା ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।